ନନା କ'ଣ କିଛି କୁହନ୍ତୁ, କ'ଣ ଆଜି ମକର ସଂକ୍ରାନ୍ତିରେ କିଛି କୁହନ୍ତୁ। ପାଗ ତ ଆଜି ଖରାପ, ନହେଲେ ଆଉ ଟିକେ ସୁନ୍ଦର ମଜାରେ କାମ ହେଇଥାନ୍ତା। କୋଉ ଘିଅ? ଗୁଆ ଘିଅ। ମୋ ବୋଉ ଡାଇଲଗ ମାରିଦେଲା, ଗୁଆ ଘିଅ। Ready ready. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଖାଣ୍ଟି ଓଡ଼ିଆ ଟୋକା। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ତ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥାଆନ୍ତୁ। କୋରୋନା ଟାଇମ୍, ଦେଖି ଚାହିଁ ଚଳନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମାସ୍କ, ସାନିଟାଇଜର ସବୁବେଳେ ୟୁଜ୍ କରନ୍ତୁ, ପାଖରେ ରଖନ୍ତୁ। ଗହଳି ଜାଗାକୁ ଯିବେନି କି ବାହାରେ କିଛି ଜିନିଷ ଖାଇବେନି, କାରଣ ଏଇଟା ହେଉଛି କୋରୋନା ଟାଇମ୍। ତ ଆଜି ହେଉଛି ମକର ସଂକ୍ରାନ୍ତି, ହିନ୍ଦୁମାନଙ୍କର ବଡ଼ ପର୍ବ ଆଉ ଆମ ଓଡ଼ିଆମାନଙ୍କର ସ୍ପେଶିଆଲି କହିବାକୁ ଗଲେ ବଡ଼ ପର୍ବ। ଆମର ଛୋଟ ପିଲାମାନେ, ବଡ଼ ଲୋକମାନେ ବି ଗୁଡ଼ି ଫୁଡ଼ି ଉଡ଼ାନ୍ତି ଏଇ ଦିନରେ। ତ ଆଜି ଏମିତି ଗୋଟେ ଦିନ, ଆଜିଠାରୁ ରାତି ଛୋଟ ହେବ, ଦିନ ବଡ଼ ହେବ। ତ ଢଗରେ କହିବାକୁ ଗଲେ ଅଛି ଗୋଟେ ଯେ ମକରରେ ବକର ହୁଏ। ତ ଆଜି ଏଇ ଶୁଭ ଦିନରେ, ଗୋଟେ ମକର ସଂକ୍ରାନ୍ତି ଗୋଟେ ଶୁଭ ଦିନ ଭଳିଆ ଦିନରେ ଘରେ ଆଜି କ'ଣ କ'ଣ ସବୁ ପାଳନ କରାହେଉଛି, କ'ଣ କ'ଣ ସବୁ ଆଜି ହେଉଛି ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ଜମାରୁ ବି ସ୍କିପ୍ କରିବେନି। ତ ଘରେ ଆଜି କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଗଲାଣି। ବାପା ନଡ଼ିଆ କରୁଛନ୍ତି ଆଉ ମକର ସଂକ୍ରାନ୍ତି ଆଜି ନଡ଼ିଆ କୋରା ହେଉଛି। ମକର ଚାଉଳ ହେବ, ମକର ଚାଉଳ ବି ରେଡ଼ି ହେଇଯାଇଛି। ଦେଖନ୍ତୁ ମକର ଚାଉଳ, ଏଇଟା କଦଳୀ ଆଉ ଗୁଡ଼, କ୍ଷୀର ଆଉ ଅଦା, ଗୁଜୁରାତି ଫୁଜୁରାତି ପଡ଼ିକି ମକର ଚାଉଳ ରେଡ଼ି। ଖାଲି ନଡ଼ିଆଟା କୋରା ହେବ, ନଡ଼ିଆଟା କୋରା ହେଉଛି ଆଉ ଛେନା ପଡ଼ିବ ପରେ ମକର ଚାଉଳ ରେଡ଼ି ହେବ। ମକର ଚାଉଳ ରେଡ଼ି ହେଲା ପରେ ଭୋଗ ଲାଗିବ ଠାକୁରଙ୍କୁ। ଠାକୁର ସଜା ହେଇଛନ୍ତି, ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ତାକୁ ଆମେ ଭୋଗ ରୂପରେ ଗ୍ରହଣ କରିବୁ, ବାହାରେ ବି ଦିଆହେବ। ଆମର ଇଏ ହେଉଛନ୍ତି ପୁରୀ ବଡ଼ନନା ପଣ୍ଡା, ଆମ ଘରର ମୋ ବାପା। ନନା କ'ଣ କିଛି କୁହନ୍ତୁ, କ'ଣ ଆଜି ମକର ସଂକ୍ରାନ୍ତିରେ କିଛି କୁହନ୍ତୁ। ପାଗ ତ ଆଜି ଖରାପ, ନହେଲେ ଆଉ ଟିକେ ସୁନ୍ଦର ମଜାରେ କାମ ହେଇଥାନ୍ତା। ହଁ, ଠିକ କଥା। ସେ ଗୁଡ଼ି ଫୁଡ଼ି ଉଡ଼େଇଥାନ୍ତେ ପିଲାଗୁରା ନା, ବର୍ଷା ପାଗଟା ଇଏ ହେଇଗଲା। କ'ଣ କରିବା, 14 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। କରୋନା ଟାଇମ୍, ଦେହ ମୁଣ୍ଡ ଖରାପ, କେହି ବାହାରକୁ ଯିବା ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ସମସ୍ତେ ଘରେ ନିଜ ନିଜ ଘରେ ପାଳନ କରିବେ ମକର ସଂକ୍ରାନ୍ତି। ତେଣୁ ମଜାଟା ଯେମିତି ହବା କଥା ସେଟା ହେଲା ନାହିଁ। ବାବା ଲୋକସଭାରେ ବୋଧେ ବିଲ୍ଟା ନେଇକି ଆଇଛନ୍ତି ଆଉ ସେଥିପାଇଁ କହିଲେ ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ଟା। ଆଉ ଠାକୁର ଘରେ ପୂଜା ଷ୍ଟାର୍ଟ ହେଲାଣି। ଏବେ ଦୀପ ବୁଲା ହେଉଛି, ବାବା ପୂଜା କରୁଛନ୍ତି। ଠାକୁର ପୂଜା ସରିକି ଏବେ ମକର ଚାଉଳ ଲାଗିଯାଇଛି ଭୋଗ। ଏବେ ଚଉରାରେ ଭୋଗ ଦିଆହବ। ନନା ଆମର ପ୍ରବଳ ବ୍ୟସ୍ତ ଅଛନ୍ତି, ଅଫିସ ଯିବେ ତାପରେ ଠାକୁର ପୂଜା କରିକି। ଆଉ ଚଉରାରେ ଏବେ ଭୋଗ ଦିଆହେଲା। ଏବେ ମକର ଚାଉଳ ଆସିଛି, ଏକ୍ସଟ୍ରା ମକର ଚାଉଳ ଆସିଛି କଦଳୀ ପତ୍ରରେ, ଆମ ପୂର୍ବ ପିତୃପୁରୁଷମାନଙ୍କୁ ଦିଆହେବ। ତ ସେମାନେ ଖାଇକି ଆଜି ଗୋଟେ ବଡ଼ ଦିନରେ ପର୍ବରେ ସେମାନେ ଖାଇକି ଶାନ୍ତି ଅନୁଭବ କରିବେ। ତ ତାଙ୍କୁ ପିତୃପୁରୁଷମାନଙ୍କୁ ଏବେ ଦିଆହେଉଛି। ସକାଳେ ଠାକୁର ପୂଜା ସାରିକି ବାବା ପଳେଇଲେ ଆଉ ଏବେ ଆମେ ବ୍ରେକଫାଷ୍ଟ କରିକି ଜଳଖିଆ ଟିକେ କରିଦେଇକି ଚକୁଳି ପିଠାକୁ ଆଉ ଭଜା ଭଜା ହେଇଥିଲା ତାକୁ ଖାଇ ଦେଇକି ଏବେ ପୁରା ପେଟ ଟିକେ ଶାନ୍ତି ହେଇଯାଇଛି। ଆଉ ଏବେ ଦ୍ୱିପହର ପାଇଁ ରୋଷେଇ ହେବ। ମାମା ଏବେ ସେ ପରିବା ଫରିବା କାଟୁଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ମାମାଙ୍କୁ ଦେଖିବା, ମାମା କ'ଣ କରୁଛନ୍ତି। ମାମା କ'ଣ କରୁଛ? ନଡ଼ିଆ କରାହଉଛି। ନଡ଼ିଆ କରାହଉଛି, ଭଲ ନଡ଼ିଆ କରିଛି ତ ମୋ ବୋଉ। ନଡ଼ିଆ କରୁଛୁ କ'ଣ ପାଇଁ? ଡାଲମା ହବ। ଡାଲମା। ଆଜି ଆଇଟମ୍ କ'ଣ କ'ଣ କହିଲୁ ବୋଉ? ଡାଲମା ହବ, ବାଇଗଣ ଭଜା ହବ, ଭାତ ହବ, ଅରୁଆ ଭାତ। ଅରୁଆ ଭାତରେ ପୁରା ଗୁଆ ଘିଅ। ଆଁ, ଅରୁଆକୁ ଗୁଆ ଘିଅ। ମୁଗ ଡାଲମା ହବ। ମୁଗ ଡାଲମା ହବ ମାନେ ପୁରା ଡାଲେମା। ମୁଗ। ଆଚ୍ଛା, ଠିକ୍ ଅଛି। ଦେଶୀ ଡାଲମା। ଦେଶୀ ଡାଲମା, ପୁରା ଡାଲମା ତ। ଦେଶୀ ଡାଲମା କ'ଣ ପୁରା ଡାଲେମା। ହଉ ବୋଉ, ଏବେ ପରିବା କଟାକଟି କରିବ ଆଉ ଟିକେ ପରେ ବୋଧେ। ମକର ସଂକ୍ରାନ୍ତି ତ ଆଜି ହବ ଅରୁଆ। ଆଜି ମକର ସଂକ୍ରାନ୍ତି, ଏଇଟା କିଏ ନ ଜାଣିଛି କି ତୁ ଏକୁଟିଆ ଜାଣିଛୁ? ଜଗନ୍ନାଥଙ୍କର ପହିଲି ଭୋଗ ଆଜି। ପହିଲି ଭୋଗ ହବ ଆଜି। ମକର ସଂକ୍ରାନ୍ତିରେ ତୁ ଯାଉ ତମ ଗାଁରେ ବୁଲାବୁଲି କରୁ? ହୁଁ। କୁଆଡ଼େ କୁଆଡ଼େ ବୁଲୁ? ବଳଦେବଜୀଉ, ବଳଦେବଜୀଉ ଯାଉ ଆମେ କେନ୍ଦ୍ରାପଡ଼ା ଇଚ୍ଛାପୁର। ଇଚ୍ଛାପୁର ଠାକୁର ଦର୍ଶନ କରିବୁ। ସେଠୁ ଆମେ ଆସିବୁ ଘରେ। ତତେ କଣ ଲାଜ ଲାଗୁଛି? କ୍ୟାମେରା କଣ ନଉନୁ? ଘରୁ ଅରୁଆ ଡାଲମା ଖାଇବୁ, ବୁଲିବୁ ଆଉ। ଆଚ୍ଛା, ଖାଲି ଅରୁଆ ଡାଲମା ଖାଉଛ ନା? ଅରୁଆ ଡାଲମା, ମକର ଚାଉଳ ଆଉ। ମକର ସଂକ୍ରାନ୍ତିରେ ଫେମସ୍ ମତେ କଣ କହିଲୁ? ମକର ଚାଉଳ ନା ଆଉ କଣ? ମକର ଚାଉଳ। ମକର ଚାଉଳ, ମକର ଚାଉଳ। ନୂଆ ଧାନ ଚାଉଳ ହେବ। ନୂଆ ଧାନରେ ଚାଉଳ ହବ। ନୂଆ ଧାନରୁ ଚାଉଳ ହବ, ନୂଆ ଚାଉଳରେ ମକର ଚାଉଳ ହୁଏ। ଆଚ୍ଛା, ଏଇଟା ମନେ ରଖିଥାନ୍ତୁ, ମକର ସଂକ୍ରାନ୍ତିରେ ନୂଆ ଧାନରେ ଚାଉଳ ହବ ଆଉ ସେଇଟାକୁ କହନ୍ତି ମକର ସଂକ୍ରାନ୍ତିରେ ମକର ଚାଉଳ ବୋଲି ତା ନାଁଟା ଅଛି। ତ ନୂଆ ଧାନରେ ସେଇଟା ଚାଉଳ ହଉଛି। ଆଉ ମକର ଚାଉଳରେ କଣ କଣ ସବୁ ପଡେ ମତେ କହିଲୁ? ପଡିବ। ଲୋକ ସବୁ ଜାଣନ୍ତୁ ମକର ଛେନା ସଂକ୍ରାନ୍ତି। ପଡିବ। ଆଉ ନଡ଼ିଆ ପଡିବ, କ୍ଷୀର ପଡିବ, କଦଳୀ ପଡିବ, ଗୋଲମରିଚ, ଅଦା, ଗୁଜୁରାତି, ଶ୍ରୀକର୍ପୂର, ଘିଅ, ଏସବୁ ପଡି ହୁଏ ଆଉ କ୍ଷୀର। କ୍ଷୀର ପଡିବ। ଏରେ, ମକର ସଂକ୍ରାନ୍ତି, ତୁ କାଇଁ ମିଆଁ ମିଆଁ ହଉଛୁ? ତତେ କଣ ଖାଇବା ମିଳୁନି? ଆରେ ଓଇ କୁନି, ତାକୁ ବୋଉ ଖାଇବା ଦେଇଛନ୍ତି କୁନି କି? ଏଇ ସକାଳୁ କେତେ ଜିନିଷ ଖାଇଲା। ଆଚ୍ଛା, ହଉ। ଛେନା ଖାଇଲାଇଁ, କ୍ଷୀର ଖାଇଲାଇଁ, ନଡ଼ିଆ ଖାଇଲାଇଁ, ବିସ୍କୁଟ ଖାଇଲାଇଁ। ଖାଲି କହୁଛି ଖାଇବି ଖାଇବି। ମନ୍ଦିରରୁ ଭୋଗ ହେଇକି ଯାଇଥିଲା ଛେନା, ହେଲା, ଛେନା, କଦଳୀ ଆଉ ସେଉ ଫେଉ ଭୋଗ ହେଇକି ଯାଇଥିଲା। ଆମେ ବଇଛୁ ବାହାରେ, ଇଏ ବିଲେଇ ଯାଇକି ଖାଇଦେଇକି ଆଇଲାଣି ଛେନା, ଆମେ ଜାଣିନୁ। ଏ ବିଲେଇ କ'ଣ କହିବ? ଖାଲି ଖାଉଛି ଦିନ ରାତି, ଖାଲି କହୁଛି ମୁଁ ଖାଇବା, ମତେ ଖାଲି ଖାଇବାକୁ ଦିଅ, ମୁଁ ଖାଲି ଖାଇକି ଶୋଇବି। ଏ ବୋଉର ଏବେ ପରିବା କଟା ଅଭିଯାନ ଚାଲିଛି। ଏ ପରିବା କଟା ହଉଛି, ପରିବା କଟା ଅଭିଯାନ ଚାଲିଛି। ଏବେ ଡାଲେମା ହବ, ଡାଲେମା, ପୁରା ଡାଲେମା। ଏ ପରିବା କଟା ହେଇଯାଇଛି, ବାଇଗଣ କଟା ହେଇଯାଇଛି, ବାଇଗଣ ଭଜା ହବ, କଖାରୁ ମାଟି ଆଳୁ ଥୁଆ ହେଇଛି, ଆଳୁ କଟା ହଉଛି। ବୋଉ, ଆଜି କ'ଣ ହବ? ପୁରା ଡାଲେମା ଆଉ ଅରୁଆକୁ କ'ଣ? ଘିଅ ପଡିବ। କୋଉ ଘିଅ? ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଗୁଆ ଘିଅ। ମୋ ବୋଉ ଡାଇଲଗ ମାରିଦେଲା, ଗୁଆ ଘିଅ। Ready, ready. ଏଇଟା ଅନୁଗୁଳିଆ ବଣ୍ଟିର ଡାଇଲଗ। ଦେଶୀ ଘିଅ, ଖାଣ୍ଟି ଘିଅ। ହଁ, ଆମର ଗୁଆ ଘିଅ। ଆଉ ପରିବା କଟା ଅଭିଯାନ ଚାଲିଛି ଆଉ ସେପଟେ ରୋଷେଇରେ ବସିଛି, ଚାଲନ୍ତୁ ଦେଖିବା, ଅରୁଆ ଭାତ ବସିଛି, ଅରୁଆ ଭାତ ଫୁଟିଲାଣି। ଅରୁଆ ଭାତକୁ ଡାଲେମା ଆଜି ବାଡ଼ା ହବ, ପୁରା ଟୋଟାଲି ଅରୁଆ ଭାତକୁ ଡାଲେମା, ଅରୁଆ ଭାତକୁ ଗୁଆ ଘିଅ, ପୁରା ଡାଲେମା ଆଜି ହବ। କାମରେ ବାହାରୁ ଯାଇଛି, ତା ପାଇଁ ମୁଁ ଟିକେ ଗୋଳେଇ ଦେଉଛି, ନହେଲେ ପୋଡ଼ି ପୋଡ଼ି ଯିବ, କିନ୍ତୁ ମୋତେ ଆସି ଶୋଧିବ ତ ତୁ ଘରେ ରହି କ'ଣ କରୁଛୁ ଅଣ୍ଡା। ଆମକୁ ବି ରୋଷେଇ ଆସିଛି ଯେ, ଆମକୁ ବି ରୋଷେଇ କରି ଆସିବ। ଆମେ ବି ଭଲ ରୋଷେଇ କରି ଜାଣୁ। ଆମେ ଯେମିତି ରୋଷେଇ କରିବୁ, ଆପଣ ଖାଉଥିବେ, ଆମେ ରୋଷେଇ କରୁଥିବୁ, ଆଙ୍ଗୁଠି କାଟୁଥିବେ। ମାତାଶ୍ରୀ ପଳେଇ ଆସିଲେଣି। ବାଇଗଣ ଭଜା କମ୍ପ୍ଲିଟ୍ ହେଇଯାଇଛି। ଏବେ ଡାଲମାଟା ଛୁଙ୍କ ମରା ହବ। ଫୁଟଣ ଜିରା ମିଶିକି ପଇଲା। ପଞ୍ଚ ଫୁଟଣ। ଏଟା ମୋ ମାମା କହିଲେ ତାକୁ ପଞ୍ଚ ଫୁଟଣ କହନ୍ତି। ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ପଞ୍ଚ ଫୁଟଣ। ସ୍ପେଶାଲ ମସଲା ଗୋଟେ ପଶିଲା, ହେଙ୍ଗୁ ଟିକେ ମରା ହେଲା। ଡାଲେମାର ଖାସିୟତ ହେଉଛି ହେଙ୍ଗୁ। ହେଙ୍ଗୁ ଟିକେ ମାରିଦ, ଓଫ, ସେ ଡାଲେମା 14 ପୁରୁଷ ବାସିବ ଏକାଥରେ। ନଡ଼ିଆ ଟିକେ ପଡ଼ିଲା, ରେଡ଼ି। ଧନିଆ ପତ୍ର ପୁରା ରେଡ଼ି। ଛୁଙ୍କ ମରା ହେଲା। ଡାଲେମା ଏବେ ପୁରା ରେଡ଼ି। ପୁରା ଡାଲେମା ଆଜି ହେଇଯାଇଛି, ପୁରା ଡାଲେମା, ବାଇଗଣ ଭଜା, ପାମ୍ପଡ଼, ବଢ଼ି। ଆମର ଏଠି ଭାତ ପୁରା ରେଡ଼ି ହେଇଯାଇଛି, ଅରୁଆ ଭାତକୁ ଗୁଆ ଘିଅ। ଆମର ରୋଷେଇବାସ ସରିଯାଇଛି। ଭାତ, ଡାଲମା ଆଉ ବଢ଼ି, ପାମ୍ପଡ଼, ବାଇଗଣ ପୁରା ରେଡ଼ି ହେଇଯାଇଛି। ଖାଲି ଗୋଟିଏ ଜିନିଷ ବାକି ଅଛି, କ'ଣ ନା ଗୁଆ ଘିଅ। ଆଉ ବୋଉ ଏବେ ଗୁଆ ଘିଅ ଆଣୁଛନ୍ତି। ତ ଗୁଆ ଘିଅଟା ପଡ଼ିଲେ ତାହେଲେ ଯାଇ ମିଶନଟା କମ୍ପ୍ଲିଟ୍ ହେବ। ଅରୁଆକୁ ଗୁଆ ଘିଅ, ତାପରେ ପୁରା ଡାଲେମା। ତ ଗୁଆ ଘିଅ ପଡ଼ିଗଲା ଭାତରେ। ଗୁଆ ଘିଅ ଟିକେ ଯଦି ଅରୁଆ ଭାତରେ ପଡ଼ିଦେବ, ତାର ଯେଉଁ ଟେଷ୍ଟ, ଓହୋ, କହିଲେ ନ ସରେ। ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ତାପରେ ଯାଇ କଥା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ବଜେଇ ଦେବେ, ତ ମୋର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଯିବ। ତ ରହୁଛି, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।